ଗୋଟେ ମୁଁ ପଢ଼ୁଥିଲି ଅଷ୍ଟମ ଅଷ୍ଟମ ନା ନବମ ଏତେ ଇଏ ହେଇନଥିଲା। ଦେଖ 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 ଯାଉଛୁ ଷ୍ଟେସନ ଭିତରୁ ଚେକ୍ କର ଚେକ୍ କର ଗାଇ ମଧୁରୀ ଷ୍ଟେସନ ଯାଏ ଷ୍ଟେସନ ଚେକ୍ କର ଷ୍ଟେସନ ଯାଇଛି। ବର୍ତ୍ତମାନ ଆମେ ଏକା ଭିଡ଼ିଓ ବନେଇବୁ ବର୍ତ୍ତମାନ ଏଠିବାର ତ ଇଟା ଏଠି କ'ଣ ଫାଇନାଲ ଟ୍ରେନ୍ ଯାଉଛି ପନ୍ଦରପୁର लंबा लाइन साउंड साउंड से चले बर्तमान आम इंस्टा बर्तमान इंस्टाग्राम किसी रिलीज कराया लोकल डर देखा जाए कौन हो देखा मुहटा टे देखा मुहटा हाथ टाइम नौ ना हाथ हेलो गाइस देखो बर्तमान आम କନ୍ଦରପୁରରୁ ଫେରୁଛୁ। ଦେଖିପାରୁଥିବ ଦେଖିପାରୁଥିବ ଗୋଟେ ଗୋଟେ ପରେ ଗୋଟେ ଗୋଟେ ପରେ ଆସନ୍ତି ଗାଡ଼ି ଭାଇ ଆଣୁଛନ୍ତି ତ ଆମେ ଦେଖାହଉଛୁ ପୁଣି NH ଉପରେ ଟାଟା ବାଏ ବାଏ।